ଇଭେଣ୍ଟ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ଗୋଟେ ଗୋଟେ। ଆମର ତାଳପତ୍ରରେ କିନ୍ତୁ ସବୁ ହେଇଥିଲା,
ସେସବୁ ଲେଖା ହେଇଛି ଏଠି ଉପ ମାନେ ଉପନିଷଦ ଗୁଡ଼ାକ ଆପଣମାନେ ଦେଖନ୍ତୁ ଆସନ୍ତୁ ଏଠି ନେତ ଏଇଟା ଜନତା ମଇଦାନରେ ଅଛି ଆମର 1900 ଜନତା ମଇଦାନରେ ଆପଣ ଟିକେ ଆସନ୍ତୁ ଦେଖନ୍ତୁ କେମିତି ଆମର ସବୁ ତାଳପତ୍ରରେ ଲେଖା ହେଇଛି ପ୍ଲେଟ୍ ଗୁଡ଼ା ଦେଉଛନ୍ତି ଆମର ପାଲା ଗାୟକ ନାହିଁ ସେମାନେ ଡକ୍ଟର ସଞ୍ଜୁ ଟାଇପରାଇଟର ସବୁ ଟାଇପରାଇଟର ସବୁ ଏଇଟା ଦେଖ ଟାଇପରାଇଟର କେତେ ବଡ଼ ଟାଇପ୍ ରାଇଟର୍ଟା ନା ତଳେ ଦେଖୁଛ ନା କେମିତି ରଖା ହେଇଛି ସବୁ ଲେଟର୍ ଗୁଡ଼ା ଏଇଟା ବି ଲଣ୍ଡନ
ବିଜେପି ସରକାରଙ୍କର ଇଂରେଜ ନାହିଁ ନା ରିଲ୍ ଚାଲିଥିଲେ ରୋବୋଟ ଅଛି ରୋବୋଟଟା ଅଛି।